सिंह दुआर पाद दौ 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 प्राण जाता कि छाड़िल मु सरग को जाती चढ़ी बांधि पारिलानी राधा रानी लुह केमिति बांधिला खुद भजा कह द्वारिका राजा काहे मुरली धरा सारथी साजिलु अर्जुन रूपा जन मुह छन छनियालो कहार हबु तु सुना कनिया जहार हबु तु सुना कनियालो बदली जीव त छोट दुनिया मौसी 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 मु रहिले तमर भारी फायदा तम झी रहनी असुविधा ट्यूशन करी कलेज नहीं जी बाटर जी चाहिए आखि ताली दे सब इच्छा कौन पूरण हुए ये कही पार
ଆପଣଙ୍କ ଜୀବନ ଶେଷ ଦୀପ ଲିଭିବା ପୂର୍ବରୁ ମୋ ଜୀବନ ଅନ୍ତ ହୋଇନଯିବ ବୋଲି ଟିକେ ବି ଚିନ୍ତା ରହିବନି। କକେଇ, ତମ ସହାନୁଭୂତି ପାଇଁ ଧନ୍ୟବାଦ। ପାଠ ବେଶୀ ପଢ଼ିନି ସତ, କୁଳଧର୍ମର ଜ୍ଞାନ ବି ଅର୍ଜନ କରିନି, କିନ୍ତୁ କକେଇ ମୁଁ ମିଛ କୁହେନି। ଗୋପନରେ କିଛି କାର୍ଯ୍ୟ କରିବା ପାଇଁ ମୁଁ ମଧ୍ୟ ଘୃଣା। କିରେ କୁନା, ତୁ ଏଠି ଚକୋଲେଟ୍ ଖାଉଛୁ, ତୁ ମଦ ପିଇ ରାସ୍ତାରେ କେବେ ଗଡ଼ିବୁ, ଗଞ୍ଜେଇ ଟାଣି କେବେ ଶୋଇବୁ, ଆଉ ନୁଙ୍ଗୁରା ମାନଙ୍କ ଭଳିଆ ଝିଅ ପିଲାଙ୍କ ପଛରେ କେବେ ଗୁଡ଼େଇବୁ? ସବୁ ଇଜ୍ଜତ ସାରିଦେଲୁ ରେ କୁନା। ଭୁଲ ହେଇଯାଇଛି ବାପା। କୁନା, ଜୀବନ ସୁଶ୍ରୀ ସୁଶ୍ରୀ ଘରେ
ତମେ କଣ ଜାଣିନ ବର୍ଷା, ବାପାଙ୍କର ହାର୍ଟ ପ୍ରୋବ୍ଲେମ। କାଲି ରାତି ଦିଟା ବେଳେ ତମେ ଯୋଉ ପାଡଟା ପାଡିଲ, ବାପା ଚମକିକି ଉଠି ପଡିଲେ। ଆଜି ଯଦି ରାତିରେ ତାଙ୍କର କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ଆକାଶ, ତମ ବାପା କଣ ମୋ ବାପା ନୁହଁ? ତାପରେ ତମେ ରାତି ଦିନ ପାଡିବ। ଆକାଶ, ମୁଁ ତ ଚାପିକି ପାଡିଥିଲି, ହେଲେ ପାହାନ୍ତିଆ ପାଡଟା ଏଡେ ଆବାଜ କରିବ ବୋଲି ମୋତେ ଜଣା ନଥିଲା। ଆକାଶ, ଜଣା ନଥିଲା? ନା, ମୁଁ ସେ ସବୁ କିଛି ଜାଣେନି। ଏ ଆକାଶ, ଏ ସୃଷ୍ଟି, ଏ ଆକାଶ, ଏ ମାଟି, ସବୁ ପଛେ ଅଲଗା ହେଇଯିବ, ହେଲେ ତମେ ମୋଠୁ କେବେ ଅଲଗା ହେଇପାରିବନି। ମୋତେ କ୍ଷମା କର ବର୍ଷା, ମୋତେ କ୍ଷମା କର, ପାଡ଼ ପାଇଁ ତମେ ମୋତେ ଦୂରେଇ ଦବ। ଆକାଶ, ପାରୁନି ବର୍ଷା, ମୁଁ ପାରୁନି। ଯଦି ନ ପାରୁଛ ମୋର ବାଳେ, ମୁଁ ହକ୍ ପାଡ଼ିବି।